এটা জুতাটা খুব বঢ়িয়া দিচ্ছি ଆଉ ଆମର ଦେଶୀ କୁର୍ତ୍ତା ଜାତୀୟ ପୋଷାକ ଧୋତି କୁର୍ତ୍ତା ଏଇଟା ଜୁତାଟା ଟିକେ ପିନ୍ଧାଗ ତାପରେ ଖୋଲିବ ବଢ଼ିଆ ଦିଶୁଛି ତାକୁ ମାନୁଛି ବି ନାଇଁ ନାଇଁ ଚିତାରେ ଖାଲି ହେଲା ଚିତାରେ ପାଉଡର ଟିକେ ଲଗେଇଦିଅ ପାଉଡର ଚିତାରେ ମାରିଦିଅ ଲୁଙ୍ଗି ଡ୍ୟାନ୍ସ କରିଦେ ଟିକେ ଲୁଙ୍ଗି ଡ୍ୟାନ୍ସ ଆଜି ଟିକେ ଲୁଙ୍ଗି ଡ୍ୟାନ୍ସ ଲୁଙ୍ଗି ଡ୍ୟାନ୍ସ ଟିକେ ଲୁଙ୍ଗି ଡ୍ୟାନ୍ସ ଟିକେ आयुष ओहो नहीं देखे हाँ लुंगी डांस के पूरा मस्त लग रहा है टाइम से लुंगी डांस करना खाली लुंगी डांस लुंगी डांस कौन कर सकता है एटा जल्दी मंडा से राशि को दिया हिजे भाई दे गाड़ी दे ऊपर कापर ଜିନିଷ ଦେବା ତାପରେ ମେଥି ଦେବା ରାଶିପୁର ଦେବା ନଡ଼ିଆ ପୁର ଯଦି ଖାଇବା ନଡ଼ିଆ ପୁର ବି ଅଛି ଗୋଟେ ହେଇଯିବ ଦେବା ରାଶିପୁର ଦେବା ଅଣ୍ଡିରା ପିଠା ବନା ହେଇନି ଅଣ୍ଡିରା ପିଠା ବନା ହେଇଛି ଅଷ୍ଟମ ଅଣ୍ଡିରା ପିଠା ବନାନ୍ତି ଦେଖିଲା ଖାଇକି ସବୁ ଅଣ୍ଡିରା ମାନେ ସାରିଲେଣି ଅଣ୍ଡିରା ପିଠା ଏଣ୍ଡୁରି ପିଠା ଅଣ୍ଡିରା ଏଣ୍ଡୁରି ପିଠା କେତେ ମିନିଟ୍ ହେଇଯିବ 10 ମିନିଟ୍ ହେଇଯିବ ତାକୁ ଗ୍ୟାସ୍ ଫ୍ଲେମ୍ କରିଦେବା ଏଇଟା କ'ଣ ଚାଲିଛି ଆମର ଝୁଲଣ ଭଜା ଆଉ କ'ଣ ଅଛି ସକାଳ ଅଛି ବରା ପକୁଡ଼ି ଆଉ କାକରା ପିଠା ଖାଇସାରିକି ଏତିକି ବଳିଛି ତମେ ସନ୍ଧ୍ୟାରେ ଏଇଟା ଚଟଣି ଧନିଆ ପତ୍ର ଆଉ ଟମାଟୋ ଚଟଣି ଆଉ ଚଣା ଝୋଳ ଖାଇବୁ ସିଧି କ'ଣ ଖାଇବୁ ଆଉ ପାଇଁ କ'ଣ କିଛି ଖାଇବା ଏଠି କ'ଣ ଅଛି ଡାଲି ଝୋଳ ଆଉ କ'ଣ ହେବ ଚିପ୍ସ ଏଇଟା କ'ଣ ପିଠା ସାଙ୍ଗରେ ଆଳୁ ମଟର କୋବି ତରକାରୀ ଏଇଠି ହେବ ଚିପ୍ସ କୋବି ସିଧି ଖାଇବ ବାଇଗଣ ଚିପ୍ସ ହେବ ତାକୁ କରିବା କ'ଣ ମିଶେଇ କରିବା ଟିକେ ଅଦା ରସୁଣ ପେଷ୍ଟ ଦେଇଦେବ କର୍ଣ୍ଣଫ୍ଲୋର ପାଉଡର ଲଙ୍କା ପାଉଡର ହଳଦୀ ପାଉଡର ଧନିଆ ପାଉଡର ଲୁଣ ଆଉ ଟିକେ ଉପରେ ରାଶି ପଡ଼ିବ ଧଳା ରାଶି ଚିପ୍ସ କରିବା ଟିକେ ହଳଦୀ ପକେଇଦେବା ଲଙ୍କା ଗୁଣ୍ଡ ଟିକେ ମସଲା ଦେବା ଅଦା ରସୁଣ ପେଷ୍ଟ ମସଲା ସ୍ୱାଦ ଅନୁସାରେ ଲୁଣ ଦେବା ଟିକେ ମସଲା ଗୁଣ୍ଡ ପଡ଼ିବ କର୍ଣ୍ଣଫ୍ଲୋର ଲଙ୍କା ଗୁଣ୍ଡ ଟିକେ ମଇଦା ଟିକେ ପାଣି ହେଇକି ଟିକେ ମଇଦା ଦେଲେ ଟିକେ ମଇଦା ପକେଇବ କର୍ଣ୍ଣଫ୍ଲୋର ସାଙ୍ଗରେ ଚାମଚେ ମଇଦା ଦେଲେ ଭଲ ପାଣି ଦେଲେ ଆଉ ଟିକେ ଉପରେ ରାଶି ଦେବ ଉପରେ ପାଣି ଦେଇଛି ଖାଇ सीधी सीधी ऋषि ख्याल ऋषि सीधी रखिया चल रहा मोबाइल देख रही खाओ जन गरम